ନମସ୍କାର ମୁଁ ଅପରାଜିତା ମୁଁ ବାହାରି ପଡ଼ିଲି ଆଜି ବାବୁ ସାଙ୍ଗରେ ମାର୍କେଟ ବୁଲିବା ପାଇଁ ଦେଖନ୍ତୁ ବାବୁ କହିଲେ କି ଚାଲ ତମକୁ ମୁଁ ଗୁପଚୁପ ଖୁଏଇ ନେବି। ବାବୁ କହିଲେ କି ତମ ମେସିନର ପୁରା ଦେହ ଖରାପ ଅଛି ଚାଲ ସିଧା ମେଡିକାଲ ନେଇକି ଯିବା ତାକୁ ଦିଟା ଇଞ୍ଜେକ୍ସନ ଦେଇଦେଲେ ସେ ପୁରା ଭଲ ହେଇଯିବ ସେଇଥିପାଇଁ ଆମେ ମେସିନ ନେଇକି ସିଧା ପଳେଇଲୁ ମେଡିକାଲକୁ ମେଡିକାଲରେ ତାର ଚେକଅପ୍ ଫେକଅପ୍ ସବୁ ହେଇଗଲା ତାକୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ସବୁ ଦେଇଦେଲେ ତାପରେ ଆମ ମେସିନ ପୁରା ରେଡି ପୁରା ଫିଟ୍ ଫାଟ୍ ହେଇଗଲା ସିଧା ତାର ମାନେ ସବୁ ଦେହ ପା ସବୁ ଏବେ ଭଲ ହେଇଗଲା। ଏବେ ମୋ ସାଙ୍ଗରେ ସିଏ ଏବେ ରେଡି ହେଇକିନା ପୁରା ବାହାରି ପଡିବ ମୋ ସାଙ୍ଗରେ ଘରକୁ ଆସିବା ପାଇଁ କାହିଁକି ନା ସେ ମତେ ଖୋଜୁଥିଲା ରହି ପାରୁନଥିଲା ସେଇଠି ଏକା ଏକା ସିଏ ଏବେ ପୁରା ମତେ ଖୋଜିବା ପାଇଁ ଆଉ ମୋ ହାତ ଟିକେ ବାଜିଗଲା ତ ସେ ପୁରା ଖୁସି ହେଇଯାଉଥିବ ମିଶିନି ଏବେ କାହିଁକି ନା ସିଏ ହଉଛି ମୋର ସବୁଠୁ ଭଲ ସାଙ୍ଗ ଦେଖନ୍ତୁ ମୋ ମେସିନ ପାଇଁ ଗୋଟେ କଟୁରୀ କିଣିଦେଲି ମୁଁ କାହିଁକି ନା ସିଏ ତାକୁ ଛାଡିକି ରହିପାରେନି ନା ସେଥିପାଇଁ ମୁଁ ବି ଛାଡିକି ରହିପାରୁନି ସେ ବି ତାକୁ ଛାଡିକି ରହିପାରୁନି ଏବେ ତ ଆମର ସବୁ କିଣାକିଣି ସେଇଠି ସରିଗଲା ମୋ ମେସିନର ସବୁ ଯେତିକି ପଇସା ପତ୍ର ଦବାର ଥିଲା ସବୁ ମେଡିସିନ ପତ୍ର ସବୁ ସରିଗଲା ଏବେ ଆମେ ମେସିନ ଧରିଲୁ ଏବେ ଚାଲିଲୁ ଆମେ ଗୁପଚୁପ ଖାଇବାକୁ ଗୁପଚୁପ ବାଲା ପାଖରେ ପହଞ୍ଚିଲା ବେଳକୁ ଗୁପଚୁପ ଖାଇବୁ କଣ ଆମେ ଗୁପଚୁପ ବାଲା ତ ଆମକୁ ଦେଖି ଖାଲି ହସି ନେଇଗଲା ଏତେ ଯେ ମାନେ ମୋ ମୁଣ୍ଡ ଆଉ କାମ କଲାନି ତାକୁ ଦେଖିକିନା ସେ ଏତେ ହସିଲା ଯେ ମାନେ ହସି ହସି ପେଟ କଣ ହେଇଗଲା କି ଗୁପଚୁପ ଖାଇବୁ ଆଉ ଭାବିଲୁ ନାଇଁ ଆଉ ଗୁପଚୁପ ଖାଇବୁନି ଆମକୁ ପ୍ଲେଟ ଗୁପଚୁପ ଦେଇଦିଅ ଆମେ ନେଇକି ପଳେଇବୁ ବୋଲି ଭାବିଲୁ ସିଏ ମାନେ ଏତେ କଥା କହିଲା ଯେ ତା କଥା ଶୁଣି ଶୁଣିକି ଆମେ ପୁରା ହସି ହସି ସେଇଟା ଗଡି ଗଲୁ ଗଡି ଆସିଲୁ ମାନେ କି କଥା କହୁଥିଲା ସେ ପିଲାଟା ଯେ ମାନେ ମୁଣ୍ଡ ଖରାପ ପୁରା ବାବୁ ତ ପୁରା ଏତେ ଜୋରେ ହସିଲେ ସେଇଟା ଯେ ତା ସାଙ୍ଗରେ ମଜା କରି କରି ଯୋଉ କଥା ହଉଥିଲେ ସବୁ ଗୁପଚୁପ ଦୋକାନରେ ଏମିତି ଗୁପଚୁପ ବାଲା ରହିଲେ କି ସମସ୍ତେ ହସ ଖୁସିରେ ଗୁପଚୁପ ଖାଇବେ ଆଉ ପେଟ ଫୁଲ କରିକି ପୁରା ଶାନ୍ତିରେ ପେଟ ପୁରିକିନା ସବୁ ଗୁପଚୁପ ଖାଇବେ ଗୁପଚୁପ ଭାଇ କହିଲେ କି ମତେ ଟିକେ ଭାଇରାଲ କରିଦିଅ ଯଦି ବ୍ଲଗ ବନଉଛ ମତେ ଟିକେ ଭାଇରାଲ କରିଦିଅ ମୁଁ ଟିକେ ଭାଇରାଲ ହେବାକୁ ଚାହୁଁଛି ମାନେ ଏତେ ମଜା ମଜା କଥା କହିଲେ ଯେ ସେଇଟା ବାବୁ ମାନେ ଠିଆ ହେଇକି ଆଉ କୁଆଡେ ଘୁଚୁନାହାନ୍ତି ଜମା ତା କଥାରେ ପୁରା ମେଳକୁ ମେଳ ମିଶେଇ ପୁରା କଥା ହଉଛନ୍ତି ତାଙ୍କେ ଦି ଜଣ ଯା ପୁରା ଏତେ ମସ୍ତି କରୁଛନ୍ତି ଦି ଜଣ ଯା ପୁରା ବଢିଆ କଥା ହଉଛନ୍ତି ଶୁଣିଲେ ପୁରା ହସରେ ଆଉ ସମ୍ଭାଳି ହଉନି ମାନେ ଏତେ ଖୁସି ଲାଗୁଛି ଦେଖିକି ମାନେ ଏମିତି ଗୁପଚୁପ ବାଲା ସବୁଠି ରହିବା ଦରକାର କାହିଁକି ନା ଏମିତି ହସ ଖୁସିରେ ଯଦି ଯୋଉଠି ଗୁପଚୁପ ବାଲା ମାନେ କଥା ହଉଥିବେ ସେଇଠି ମାନେ ଲୋକମାନେ ସମସ୍ତେ ଖାଇବା ପାଇଁ ଆଗ୍ରହରେ ଯିବେ ଆଉ ଏଇଠି ଯେତିକି ଲୋକ ସବୁ ଗୁପଚୁପ ଖାଇବା ପାଇଁ ଆସିଥିଲେ ସବୁ ଆମ କଥା ଶୁଣିକି ସବୁ ହସି ହସି ସେଇଠି ସବୁ କଣ ଗୁପଚୁପ ଖାଇବେ ଖାଲି ତ ଆମକୁ ଦେଖିକି ଖାଲି ହସୁଥିଲେ ଖାଲି ସେଇଠି ସମସ୍ତେ ଏବେ ଆମର ଗୁପଚୁପ କିଣାକିଣି ସରିଗଲା ବହୁତ ହସା ହସି ହଉ ପୁରା ମଜା ମସ୍ତି ସବୁ ହେଇଗଲା ଏବେ ଆମେ ଚାଲିଲୁ ଘରକୁ ଏବେ ଆମେ ଘରକୁ ପହଞ୍ଚି ଗଲୁ ମେସିନ ଟା ଏତେ ଓଜନ ହଉଥିଲା ଯେ ମୁଁ ତାକୁ ଟେକି ଟେକି ପାରୁନଥିଲି ଏବେ ମେସିନ ଟା ମୁଁ ତଳେ ରଖିଦେଲି କାହିଁକି ନା ପଡିଗଲେ ଭାଙ୍ଗିଯିବ ସାଙ୍ଗମାନେ କମେଣ୍ଟ ବକ୍ସରେ କହିବେ ଏମିତି କାହା କାହା ସାଙ୍ଗରେ ଗୁପଚୁପ ବାଲା ସହିତ ଏମିତି ମଜା ମସ୍ତି ହସ ଖୁସି ହେଇଛି ସାଙ୍ଗମାନେ ରହିଲି ଜୟ ଜଗନ୍ନାଥ।